ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ଏକ ବିରଳ ଆଉ ଭିନ୍ନ ପକ୍ଷୀ ବିଷୟରେ, ଯିଏକି ବହୁତ ସୁନ୍ଦର ଆଉ ଈର୍ଷାଳୁ ମଧ୍ୟ ହେଇଥାଏ। ଏ ପକ୍ଷୀର ନାଁ କେଶରୀ। ଏ ଅଷ୍ଟ୍ରେଲିଆ ଆଉ ପଶ୍ଚିମ ଆଫ୍ରିକାରେ ଦେଖିବାକୁ ମିଳେ। ଏ ପକ୍ଷୀ ବହୁତ ଜୋରରେ ଦୌଡ଼ିପାରେ। ଘଣ୍ଟାକୁ 50 କିଲୋମିଟର ବେଗରେ ଦୌଡ଼ିପାରେ। ଏମାନଙ୍କ ମୁଣ୍ଡରେ ମୁକୁଟ ପରି ଥାଏ, ଯାହାକି ଏମାନଙ୍କୁ ଆଘାତ ଲାଗିବାରେ ବଞ୍ଚେଇଥାଏ। ଏମାନଙ୍କ ଦେହର ରଙ୍ଗ କଳା ଆଉ ମୁଣ୍ଡ ନୀଳବର୍ଣ୍ଣ ହେଇଥାଏ। ମାତା କେଶରୀ 59 କେଜି ଆଉ ନର କେଶରୀ 34 କେଜି ପର୍ଯ୍ୟନ୍ତ ହେଇଥାନ୍ତି। ମାତା କେଶରୀ 3ରୁ 6ଟି ସବୁଜ ନୀଳ ଅଣ୍ଡା ଦେଇଥାଏ, ଯାହାକି 5 ଇଞ୍ଚ ଲମ୍ବା ଆଉ 650 ଗ୍ରାମ ହେଇଥାଏ। ଆଉ ପିତା ଏଗୁଡ଼ିକ ଉପରେ ବସି ଅଣ୍ଡା ଫୁଟାଇବା ପର୍ଯ୍ୟନ୍ତ 50 ଦିନ ଯତ୍ନ ନିଏ। କେଶରୀ ଉଭୟ ଉଦ୍ଭିଦ ଓ ପଶୁଙ୍କୁ ଖାଇଥାନ୍ତି। ଏମାନେ ଫଳ ଆଉ ଅଣ୍ଡା, ଛୋଟ ପକ୍ଷୀ, ବେଙ୍ଗ, ଝିଟିପିଟି ଆଉ ସାପ ଖାଇଥାନ୍ତି। ଏମାନଙ୍କ ଆଖି ବହୁତ ଡରାବନା ହେଇଥାଏ। ଦେଖିଲେ ଲାଗେ ଯେମିତି କେତେବେଳେ ବି ଆକ୍ରମଣ କରିପାରନ୍ତି। ଏମାନେ ବହୁତ ଈର୍ଷାଳୁ ହେଇଥାନ୍ତି। ଏମାନଙ୍କ ପାଦର ନଖ ଛୁରୀ ଭଳିଆ ହେଇଥାଏ। ଯଦି କାହା ଉପରେ ଆକ୍ରମଣ କରନ୍ତି, ଏମାନେ ଶକ୍ତିଶାଳୀ ଗୋଡ଼ 7 ଫୁଟ ଉପରକୁ ଉଠାଇ ଆକ୍ରମଣ କରିଥାନ୍ତି। ତାଙ୍କର ଏହି ମୁନିଆ ନଖରେ ମଣିଷର ପେଟ ଚିରି ପକାନ୍ତି। ଏମାନେ ହିଂସାଳୁ ସମୟରେ ନିଜର ଶତ୍ରୁକୁ ପାଦର ନଖରେ ଆକ୍ରମଣ କରି ପରାସ୍ତ କରିପାରନ୍ତି। ଆମ ନନ୍ଦନକାନନରେ ଏହି ପକ୍ଷୀ ଏବେ ଦେଖିବାକୁ ମିଳୁଛି, ଯାହାକି ହାଇଦ୍ରାବାଦରୁ ଅଣାଯାଇଛି।